ଆଜିର ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂକୁ ନେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇ ପ୍ରୋଜେକ୍ଟଟି ଆଧାରିତ। କ୍ଲାସ୍ 3ରୁ 8, 10th ପର୍ଯ୍ୟନ୍ତ ପିଲା ଏଇ ପ୍ରୋଜେକ୍ଟଟିକୁ ବନେଇ ପାରିବେ। ଗ୍ଲୋବାଲ ୱାର୍ମିଂ ପ୍ରୋଜେକ୍ଟ ବନେଇବା ଅତି ସହଜ ଏବଂ ଏହାର ପ୍ରୋସେସ୍ ମୁଁ ବତେଇବି, କିପରି ଆମେ ବନେଇବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିବା, କିପରି ଆମେ କାର୍ଯ୍ୟ କରିବା। ପ୍ରଥମେ ଗ୍ଲୋବାଲ ୱାର୍ମିଂ ପ୍ରୋଜେକ୍ଟ କ'ଣ ଏକ୍ସପ୍ଲେନ୍ କରିବା। ପ୍ରଥମେ ଗ୍ଲୋବାଲ ୱାର୍ମିଂ କ'ଣ? ଗ୍ଲୋବାଲ ହେଲା ଆମ ଆର୍ଥ କନସେପ୍ଟ ହେଲା, ୱାର୍ମିଂ ମାନେ ଟେମ୍ପରେଚର, ତାପମାତ୍ରା ବଢ଼ିଯିବାକୁ କୁହନ୍ତି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ଯୋଗୁଁ କ'ଣ ହୁଏ? ଗ୍ଲାସିୟର ମେଲ୍ଟ ହୁଏ, ତାପମାତ୍ରା ଆମ ଜଳବାୟୁରେ ପରିବର୍ତ୍ତନ ହୁଏ, ତାପମାତ୍ରା ବଢ଼ିଯାଏ ଆମର ସରାଉଣ୍ଡିଙ୍ଗସର। ତ ଏଇସବୁର କାରଣ ଆମେ ଦେଖେଇବା ଏବଂ ତା'ର ନିରାକରଣ ପଦ୍ଧତିକୁ ଦେଖେଇବା। ବନେଇବା ପାଇଁ ପ୍ରଥମେ ଗୋଟିଏ ନେବା ସନବୋର୍ଡ଼। ସନବୋର୍ଡ଼ ଉପରେ ଗୋଟିଏ ବେସ୍ ବନେଇବା। ବେସ୍ ବନେଇଲା ପରେ ଦୁଇଟି ଏମିତି ସେଗମେଣ୍ଟ କରିବା। ଗୋଟେ ଇଣ୍ଡଷ୍ଟ୍ରି ବନେଇବା ଯେ କଳକାରଖାନା। କଳକାରଖାନାର ନିର୍ଗତ ଧୂଆଁ ପାଇଁ କିଛି ତୁଳା ବ୍ୟବହାର କରିବା। ସେଇଭଳି ଭାବରେ ଗୋଟେ ପୋର୍ସନକୁ ବ୍ଲୁ କରି ଜଳ ପ୍ରଦୂଷଣ ବୋଲି ଦେଖେଇବା। ଆକୁ ଆମେ ବିଭିନ୍ନ କଲର୍ କରି ଦେଖେଇ ପାରିବା ଯେ ପ୍ରଦୂଷଣ ହେଉଛି ବୋଲି। ଏବେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହେଲା ମୁଖ୍ୟ କାରଣ ଗ୍ଲୋବାଲ ୱାର୍ମିଂର। କଳକାରଖାନାରୁ ନିର୍ଗତ ଦୂଷିତ ଗ୍ୟାସ୍ ହଉ, ଜଳ ହଉ, ଜଳ ଦୂଷିତ କରିଥାଏ, ପ୍ରଦୂଷଣ କରିଥାଏ, ଆମର ବାୟୁମଣ୍ଡଳ ମଧ୍ୟ ପ୍ରଦୂଷଣ କରିଥାଏ। ଗଛ କାଟିବା, ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ ବନେଇବା ପାଇଁ ଗୋଟିଏ ଛୋଟ ଲିଗୋ ନେବା, ଗୋଟେ କଟୁରୀ ଭଳିଆ ଗୋଟେ ବନେଇବା ଗୋଟିଏ, ତା ସହିତ କିଛି ଭଙ୍ଗା ଗଛକୁ ଲଗାଇ ଗଛ କାଟିବାର ଦୃଶ୍ୟକୁ ଦେଖାଇବା। ତେଣୁ ଏହାଦ୍ୱାରା ଆମେ ଦେଖିବା ଯେ ଗଛ କଟାଯାଉଛି। ଗଛ କଟା ମଧ୍ୟ ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ। କ'ଣ ପାଇଁ ନା ଆମେ ଜାଣିଛନ୍ତି ଯେ ଆମର ଗଛମାନେ ହିଁ ଆମର ଅମ୍ଳଜାନ ଦିଅନ୍ତି, କାର୍ବନ ଡାଇଅକ୍ସାଇଡ୍ ଯେତିକି ଅଙ୍ଗାରକାମ୍ଳକୁ ନେଇଯାଆନ୍ତି। ତେଣୁ ଆମର ୱାର୍ମିଂ, ଗ୍ଲୋବାଲ ୱାର୍ମିଂ ବା ପ୍ରଦୂଷଣ କମିଥାଏ। ଯଦି ଆମେ ଅଧିକ ଗଛ କାଟିବା, ତାହେଲେ ଏହା ମଧ୍ୟ ଗ୍ଲୋବାଲ ୱାର୍ମିଂର ଆଉ ଗୋଟେ କାରଣ। ତା ସହିତ ଆମେ ଦେଖିବା ଯାନବାହନରୁ ନିର୍ଗତ ହେଉଥିବା ଧୂଆଁ। ଗୋଟିଏ ଛୋଟିଆ ପ୍ଲାଷ୍ଟିକ୍ କାର୍ଟିଏ ନେବା, ସେଥିରୁ ଟିକେ ତୁଳା ଲଗାଇ ଦେଖିବା ଦୂଷିତ ଗ୍ୟାସ୍ କ'ଣ ହୁଏ, ଆମର ବାୟୁମଣ୍ଡଳକୁ ପ୍ରଦୂଷଣ କରେ। ତାକୁ ଆମେ ଭେହିକୁଲାର ପଲ୍ୟୁସନ୍ ବୋଲି କହିବା। ତା ସହିତ ଆମେ ଆଉ ଗୋଟେ ସେଗମେଣ୍ଟରେ କ୍ଲିନ୍ ଏନଭାୟରମେଣ୍ଟ ଦେଖେଇ କିଛି ପ୍ଲାଣ୍ଟେସନ୍ସ କରିବା। ଆମେ ଦେଖିବା ବୃକ୍ଷରୋପଣ ହିଁ ଗୋଟିଏ ଜିନିଷ ଯାହାକି ଆମକୁ ଗ୍ଲୋବାଲ ୱାର୍ମିଂରୁ ହଟେଇ ପାରିବ। ତା ପାଇଁ ଆମକୁ କିଛି ପ୍ଲାଷ୍ଟିକ୍ ଗଛ କିମ୍ବା ନ୍ୟାଚୁରାଲ ଗଛ ବି ନେଇପାରିବା। ତା ସହିତ ଆମେ କହିବା ଯେ ଇଲେକ୍ଟ୍ରିକ୍ କାର୍ର ବ୍ୟବହାର କରିବା, ଇଲେକ୍ଟ୍ରିକ୍ ଭେହିକିଲ୍ର ବ୍ୟବହାର କରିବା, ଇଣ୍ଡଷ୍ଟ୍ରି ବଦଳରେ ଆମେ ସୋଲାର ଏନର୍ଜି, ୱିଣ୍ଡ ଏନର୍ଜିର ବ୍ୟବହାର କରିବା। ଏସବୁ ଜିନିଷକୁ ଦେଖେଇ ଆମେ ଗ୍ଲୋବାଲ ୱାର୍ମିଂ ଏବଂ ତାର ସଲ୍ୟୁସନର କନସେପ୍ଟକୁ ଦେଖେଇ ପାରିବା।